जय सीता कथा दर्शक बंधु आपण मानकर मतामत बहुमूल्य परामर्श एवं प्रेरणा को नहीं आम टीम आम खबर नहीं आसुची प्रतिदिन आपण मानक पाखकु नूतन नूतन कार्यक्रम से गोटे हेउची जीवनर सार कथा गीता कथा शुणंतु इंजीनियर श्री सन्यासी मुहरु जय श्री गीता ଆମ ଖବରର ଏଇ ପ୍ରସାରିତ ଏଇ କାର୍ଯ୍ୟକ୍ରମ ପବିତ୍ର ଗୀତା କଥା ଏ ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିଥିଲେ ବିଗତ ଅଧ୍ୟାୟମାନଙ୍କରେ ଆପଣମାନେ ଶୁଣିଛନ୍ତି ଯେ ଗୀତା ପାଠ କଲେ ପୃଥିବୀର ସମସ୍ତ ତୀର୍ଥମାନେ ସବୁ ଆସି ପହଞ୍ଚିଯାଆନ୍ତି। ଭଗବାନ କହିଲେ ଖାଲି କେବଳ ତୀର୍ଥମାନେ ଆସନ୍ତି ନାହିଁ ମ, ନା ଆଉ କିଏ କିଏ ଆସନ୍ତି ନା ଶୁଣ, ଶୁଣିଲେ ତୁମର ମୁଣ୍ଡ ଘୁରିଯିବ। ଯେଉଁଠି ଗୀତା ଚର୍ଚ୍ଚା ହେଉଥାଏ, ଯେଉଁଠି ଗୀତା ପାଠ ହେଉଥାଏ, ତୀର୍ଥମାନଙ୍କ ବ୍ୟତୀତ ଆଉ କିଏ ଆସନ୍ତି ନା ସର୍ବଦେବାସ ଋଷୟଃ ଯୋଗିନଃ ପନଗାଦୟଃ। ଖାଲି ତୀର୍ଥମାନେ ଆସନ୍ତି ନାହିଁ ମ, ସବୁ ଦେବତାମାନେ ମଧ୍ୟ ଆସିଯାଆନ୍ତି। ଆଜି ଆମେ ଏଠି ଗୀତା ଆଲୋଚନା କରୁଛେ, ଅଦୃଶ୍ୟରେ ମଧ୍ୟ ଅନେକ ଦେବାଦେବୀ ଏହା ଭିତରେ ସବୁ ବସିଛନ୍ତି, ଆଉ ଦେବାଦେବୀଙ୍କ ବ୍ୟତୀତ ଋଷିମାନେ ମଧ୍ୟ ଆସନ୍ତି, ପର୍ଣ୍ଣଗମାନେ ମଧ୍ୟ ଆସନ୍ତି ଏବଂ ଯୋଗୀମାନେ ମଧ୍ୟ ଆସନ୍ତି। ଆଉ କିଏ ଆସନ୍ତି ଏମାନଙ୍କ ବ୍ୟତୀତ ନା ଗୋପାଳ ଗୋପିକା ଭୀଷ୍ଟ ନାରଦ ଧବ ପାର୍ଶ୍ୱ ଦେଇ। ଚାରିଆଡ଼େ ବୁଲିକିନା ଆମେ କହୁଛି କଳି ଲଗାନ୍ତି ବୋଲି, ପ୍ରକୃତିରେ ଭୁଲ କଥା, ନାରଦ କେବେ କଳି ଲଗାନ୍ତି ନାହିଁ, ନାରଦ ସତ୍ୟକୁ ଉଦ୍ଘାଟନ କରନ୍ତି। ସେ ନାରଦ ମଧ୍ୟ ଆସି ପହଞ୍ଚି ଯାଆନ୍ତି, ତାଙ୍କ ସାଙ୍ଗରେ ଉଦ୍ଧବ ଆସି ମଧ୍ୟ ପହଞ୍ଚି ଯାଆନ୍ତି, ଆଉ ତାଙ୍କ ସାଙ୍ଗରେ ମଥୁରାରେ ଯେଉଁ ଥିଲେ ଗୋପୀ ଗୋପାଳମାନେ ମଧ୍ୟ ସେମାନେ ମଧ୍ୟ ଆସିକି ପହଞ୍ଚି ଯାଆନ୍ତି। ଭଗବାନ କହୁଛନ୍ତି, ସନ୍ନ୍ୟାସୀ କହୁନାହିଁ, କହୁଛନ୍ତି ସମୟାନ୍ତି ତତ୍ର ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯେଉଁଠି ଗୀତା ପାଠ ହୁଏ ସମୟାନ୍ତି ତତ୍ର ଶୀଘ୍ରଂ, ହେ ମା ମାନେ ବାପା ମାନେ ଗୋଟିଏ ଶବ୍ଦକୁ ଆପଣ ଦେଖନ୍ତୁ ଲେଖାଇଛି ଶୀଘ୍ର ବୋଲି, ଶୀଘ୍ର ମାନେ ତୁରନ୍ତ, ତୁରନ୍ତ ମାନେ ସାଙ୍ଗେ ସାଙ୍ଗେ ଗୀତା ପାଠ ଆରମ୍ଭ କରିବେ ତ ଗୋପୀ ଗୋପାଳ ନାରଦ ଉଦ୍ଧବ ସବୁ ତୀର୍ଥମାନେ ସବୁ ସବୁ ଯୋଗୀମାନେ ସବୁ ଋଷିମାନେ ସବୁ ଦେବତାମାନେ ସମସ୍ତେ ଆସି ପହଞ୍ଚି ଯାଆନ୍ତି। ଯେଉଁମାନେ ଆପଣମାନେ ଆଜିର ଏଇ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି ଏ ସମସ୍ତଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ ଏତିକି କାମନା। ଆଗାମୀକାଲି ଏକ ନୂତନ କଥା ଆଲୋଚନା କରିବା। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ।